ଖଣି ମାଫିଆ ଓ ତ୍ରିପେଣୀ କମ୍ପାନୀ ସହଯୋଗରେ ସଫଳ ହେଲା ଜନଶୁଣାଣି। ଶ୍ରୀ ମେଟାଲିକ୍ସ ଖଣି କମ୍ପାନୀର ଜନଶୁଣାଣି ସରିଲା ପରେ ଗଣମାଧ୍ୟମ ପ୍ରଶ୍ନ କରିଥିବାରୁ କେନ୍ଦୁଝର ଜିଲ୍ଲାର ପ୍ରଦୂଷଣ ବୋର୍ଡ ମୁଖ୍ୟ ଅଧିକାରୀ ମାନ୍ୟବର ପୁଷ୍କର ବେହେରା କିଛି ପ୍ରତିକ୍ରିୟା ନଦେଇ ସିଧାସଳଖ ଖସି ଚାଲିଯାଇଥିଲେ, ଫଳରେ କୋଭିଡ୍ ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଇଥିଲା ଏବଂ ତ୍ରିବେଣୀ କମ୍ପାନୀର କର୍ମଚାରୀମାନେ ମଧ୍ୟ ଗଣମାଧ୍ୟମକୁ ବାଧା ସୃଷ୍ଟି କରିଥିଲେ। ଖଣି ଅଞ୍ଚଳରେ ପ୍ରତ୍ୟେକ ଖଣିର ଜନଶୁଣାଣିକୁ ଏମିତି ହିଁ ଭୂଆଁ ବୁଲାଇ ବେଆଇନ ଭାବେ ସଫଳ କରାଯାଉଛି ଏବଂ ଏ ଜନଶୁଣାଣିକୁ ସଫଳ କରାଇବା ପାଇଁ ତ୍ରିବେଣୀ କମ୍ପାନୀ ଓ ଖଣି ମାଫିଆମାନେ ନିଜ ଲୋକଙ୍କୁ ଆଣି ମତାମତ ଦେବା ପାଇଁ କେମିତି ମଞ୍ଚରେ କହିବେ ବୋଲି ଲୋକଙ୍କ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ସ୍ପଷ୍ଟ ଦେଖାଯାଉଛି ଯେ ପ୍ରତ୍ୟେକ ଅସହାୟ ଲୋକମାନେ ଅର୍ଥ ପାଇ ମଞ୍ଚରେ ନିଜ ନିଜର ପ୍ରତିକ୍ରିୟା ଦେଇ ଜନଶୁଣାଣିକୁ ସମର୍ଥନ କରୁଛନ୍ତି ଏବଂ ଖଣି ଖନନ ବ୍ଲାଷ୍ଟିଂ ହେଉଥିବା ଜଙ୍ଗଲୀ ହାତୀ ହତଶତ ହୋଇ ଗାଁ ଲୋକଙ୍କ ଗୃହ ସବୁ ଭାଙ୍ଗି ଚାଲିଛି। କୌଣସି ଅଞ୍ଚଳରେ ନୂତନ ଭାବରେ ଖଣି କାର୍ଯ୍ୟ କରିବା, ଶିଳ୍ପ ପ୍ରତିଷ୍ଠା କରିବା ବା ସମ୍ପ୍ରସାରଣ ନିମନ୍ତେ ପ୍ରଥମେ ପ୍ରଭାବିତ ଅଞ୍ଚଳବାସୀଙ୍କ ପରିବେଶ ସମ୍ବନ୍ଧୀୟ ମତାମତ ନେବାର ନିୟମ ରହିଛି। ତେବେ ଯୋଡ଼ା ଖଣି ମଣ୍ଡଳରେ ଗ୍ରାମସଭା ଓ ଜନଶୁଣାଣି ପ୍ରୋତ୍ସାହନରେ ବର୍ଣ୍ଣ ହୋଇଥିବା ବେଳେ କେତେକ ପ୍ରଭାବଶାଳୀ ଖଣି ମାଫିଆ ଓ ତ୍ରିବେଣୀ କମ୍ପାନୀର ସହଯୋଗରେ ଭୋଜି ଭାତ ଓ ବିକ୍ରି ବୁଝାମଣାରେ ଜନଶୁଣାଣି ସଫଳ ହେଉଥିବାର ଅଭିଯୋଗ ହେଉଛି। ଜଙ୍ଗଲ ଭାଙ୍ଗଲେ ହାତୀ ଘରକେ ଢୁକୁଛି, ଏ ଯୋଉ ବ୍ଲାଷ୍ଟିଂ ହେଲା ବେଳେ ଯଦି ହାତୀ ଖାଇକେ ନାଇଁ ମିଳିଲା ଘରକେ ଢୁକ ନିଶ୍ଚୟ ତମର ଘରକୁ ଆକ୍ରମଣ କରିବେ। ଦୀର୍ଘ ବର୍ଷ ହେଲା ଏଠାରେ ଶ୍ରୀ ମେଟାଲିକ୍ସ ଖଣି ଚାଲି ଆସୁଥିଲେ ମଧ୍ୟ କୌଣସି ପ୍ରକାଶ ଉନ୍ନୟନମୂଳକ କାର୍ଯ୍ୟ ସାମାଜିକ ଦାୟିତ୍ୱ ବହନ କରିନାହିଁ, ତେଣୁ ଏହି ଜନଶୁଣାଣିକୁ ତୀବ୍ର ବିରୋଧ କରିବେ ବୋଲି ପ୍ରଭାବିତ ଗ୍ରାମବାସୀ ଚେତାବନୀ ଦେଇ ଆସୁଥିଲେ। ତେବେ ଏହି ଜନଶୁଣାଣିକୁ ସଫଳ କରିବା ନିମନ୍ତେ ଶ୍ରୀ ମେଟାଲିକ୍ କମ୍ପାନୀ ଅଧିକାରୀମାନେ ଗାଁ ଗାଁ ବୁଲି ଗ୍ରାମବାସୀଙ୍କୁ ମନାଇବାରେ ବିଫଳ ହେବାରୁ ରୋଇଡ଼ା ଅଞ୍ଚଳରେ ଜଣେ ଖଣି ମାଫିଆଙ୍କ ସହଯୋଗ ଲୋଡ଼ିଥିବା ଜଣାପଡ଼ିଛି, ଫଳରେ ଗ୍ରାମସଭାକୁ ବିରୋଧ କରୁଥିବା ପ୍ରଭାବିତ ଗ୍ରାମବାସୀଙ୍କ ସଭାରେ କହିବାକୁ ସୁଯୋଗ ମିଳିନଥିବା ବେଳେ ମାଫିଆ ଜଣକ କେତେକ ଭଡ଼ାଟିଆ ଲୋକଙ୍କୁ ନେଇ 21 ଜଣ ବ୍ୟକ୍ତି ନିଜର ମତାମତ ରଖିଥିଲେ ଆଉ 3 ଜଣ ଲିଖିତ ମତାମତ ପ୍ରଦାନ କରିଥିଲେ ଜନଶୁଣାଣିକୁ ସଫଳ କରିବାରେ ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଚୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ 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 ସକଳ ଶକ୍ତିର ଆଧାର।